ଆଜିକୁ 17 ବର୍ଷ ହେବ ଏକ ଅଭିଶପ୍ତ ଜୀବନ ବିତାଉଛନ୍ତି ସମ୍ବଲପୁର ଜିଲ୍ଲା ନାକ୍ଟି ଦେଉଳ ବ୍ଲକ କୁଟାସିଂହା ଗାଁର 40 ବର୍ଷୀୟ ଯୁବକ ରଞ୍ଜନ ଷଣ୍ଢ। ମଳଦ୍ୱାରରେ ସମସ୍ୟା ହେବାରୁ 17 ବର୍ଷ ତଳେ ଅସ୍ତ୍ରୋପଚାର ହୋଇଥିଲା। ବହୁ କଷ୍ଟରେ ବୁଢ଼ୀମା ସହ ଚଳୁଛନ୍ତି। ଅଭାବ ଅସୁବିଧା ହେତୁ ଅଧାରୁ ଅଧିକ ଦିନ କୌଣସି ମନ୍ଦିର ମଠକୁ ଯାଇ ପ୍ରସାଦ ଖାଇ ଜୀବନ ବଞ୍ଚାଇ ରଖୁଛନ୍ତି ରଞ୍ଜନ। ଏବେ ପୁଣି ସ୍ୱାଭାବିକ ଜୀବନ ବଞ୍ଚିବା ପାଇଁ ସରକାରଙ୍କ ପାଖରେ ଗୁହାରି କରିଛନ୍ତି। ସେଇ ରୋଗଟା ମୋର ଦିନକୁ ଦିନ ବଢ଼ି ଚାଲିଲା। ସେଠୁ ନେଇକି ସେ ଡକ୍ଟରକୁ ସେ ପଇସା ଦେଖେଇଲେ ଯେତେବେଳେ ସେ ଡକ୍ଟର ବାବଦରେ କ୍ୟାନ୍ସର ହେଇଯାଇଛି, ଆଉ ଝାଡ଼ା ରାସ୍ତା ଏମିତି କରିବାକୁ ପଡ଼ିବ। ଆଉ ତାପରେ ସେମିତି କହିଲେ କାଳେ କ'ଣ ମୁଁ ଏସବୁ କେଉଁ ଡକ୍ଟର ଭୁଲ କହିଲେ, ସେଠୁ କଟକ ପଳେଇଲେ ଆଜ୍ଞା। କଟକରେ ଯାଇ ଦେଖିଲା ସେ ଡକ୍ଟର ବି ସେଇ କଥା କହିଲେ। ତାପରେ ଆସିଲେ ବୁର୍ଲାରେ ପୁଣି ଦେଖେଇଲେ, ତାପରେ ନର୍ସିଂହୋମ୍ରେ ଅପରେସନ୍ ହେଲେ। ଡକ୍ଟର ସବୁ ରିପୋର୍ଟ ଫିପୋର୍ଟ ସବୁ ଦୁଇ ଯାକ ସବୁ ଇଏ କରିକିରି ସବୁ ମିଶିଲା ଠିକ, କିଛି ମାନେ ଭୁଲ ଭାଲ ନାହିଁ। ତୋରେ ଏହା ନହେଲେ ତୁ ଆଉ ବଞ୍ଚିପାରିବୁନି। ମୋର ତ ହେଇପାରି ଅବସ୍ଥା ହେଇନି, ହେଇପରା ହେଇକିରି ମୋର କଣ୍ଠରୁ ମୁଁ ଯତ୍ନ ଯେମିତି ଆଗ ବଳ ଥିଲା ଯେ ଭୁତିରେ ମୁଲଟା କଲେ ଚଳୁଥିଲୁ ମା ପୁଅ। ଏବେ 5 କିଲୋ ଚାଉଳ ତା'ର 5 କିଲୋକୁ ମୋର 5 କିଲୋ ଏଭା ତା ଭୁତିର ପାଣ ନପାର ଆଡ଼ଜଷ୍ଟ କରିକିରି ଚଳୁଛୁ। ରାଉରକେଲାର ଏକ ପେଟ୍ରୋଲ ପମ୍ପରେ କାମ କରୁଥିଲେ ରଞ୍ଜନ। ଯାହା ମିଳୁଥିଲା ଉଭୟ ମା ପୁଅ ଚଳୁଥିଲେ। ଦେହ ଖରାପ ପରେ କାମ ବି ଠପ୍। ମେଡିକାଲ ବିଜ୍ଞାନରେ ଉନ୍ନତି ହେବାରୁ ଏବେ ପୁଣି ପୂର୍ବ ଅବସ୍ଥାକୁ ଫେରିପାରିବେ ବୋଲି ଆଶା ରଖିଛନ୍ତି ରଞ୍ଜନ। ସରକାରଙ୍କ ପକ୍ଷରୁ କେବଳ 2 ମା ପୁଅକୁ 10 କେଜି ଚାଉଳ ମିଳୁଛି। ଭତ୍ତା, ଘର ନାହିଁ କି ଔଷଧ ପାଇଁ ଅର୍ଥ ବି ନାହିଁ। ସରକାରଙ୍କ ପକ୍ଷରୁ ରଞ୍ଜନଙ୍କୁ କୌଣସି ଉନ୍ନତ ଧରଣର ଚିକିତ୍ସା କରାଇଲେ ହୁଏତ ପୂର୍ବ ଅବସ୍ଥାକୁ ଫେରିପାରନ୍ତେ ବୋଲି ଗ୍ରାମବାସୀ କୁହନ୍ତି। ଖୁବ୍ ଶୀଘ୍ର ରଞ୍ଜନଙ୍କୁ ସରକାରୀ ସାହାଯ୍ୟ ଯୋଗାଇ ଦିଆଯିବ ଏବଂ ଆବଶ୍ୟକ ପଡ଼ିଲେ ଡାକ୍ତରଙ୍କ ପରାମର୍ଶ କରି ବ୍ୟବସ୍ଥା କରାଯିବ ବୋଲି ରେଢ଼ାଖୋଲ ଉପଜିଲ୍ଲାପାଳ କହିଛନ୍ତି। ସିଏ ସବୁ ଯେଉଁ ଅବସ୍ଥାରେ ଚଳୁଥିଲେ, ସିଏ ଯେଉଁ ତାଙ୍କ କାମ କୁମା କରିପାରୁଥିନି, ମଳକଣ୍ଠକ ନାଗି ବାଇପାସ୍ ଯାଉଛି ପେଟ ଉପରେ, ଆଉ ସିଏ ଦୁଃଖରେ ଚଳୁଛି ଆଉ। ନାଇଁ, ଏ ବିଷୟରେ ମୁଁ ଆଗରୁ ଅବଗତ ଥିଲି ବି, ସେ ହିସାବରେ ବିଡ଼ିଓଙ୍କୁ ଅଲରେଡ଼ି ମୁଁ କହିସାରିଛି। ସେ ତାଙ୍କ ଫିଲ୍ଡକୁ ଯାଇକି ସେ ପ୍ରକୃତରେ ତାଙ୍କର କ'ଣ ଅବସ୍ଥା ଅଛି ଏବଂ କେଉଁ ଟାଇପ୍ର ଆମେ ଟ୍ରିଟମେଣ୍ଟ କରିପାରିବା, କେଉଁ ଟାଇପ୍ର ସାହାଯ୍ୟ କରିପାରିବା ତାଙ୍କୁ ମୁଁ କହିଛି। ତାଙ୍କଠୁ ମୁଁ ଅବଗତ ହେଲା ପରେ, ତାଙ୍କଠୁ ରିପୋର୍ଟ ଆସିଲା ପରେ ଆମେ ନିଶ୍ଚିତ ଭାବରେ ତାଙ୍କୁ ଯେଉଁ ପ୍ରକାର ସାହାଯ୍ୟ ଦରକାର ତାଙ୍କୁ କରିବୁ ଆମେ। ସରକାର ଗରିବ ଲୋକଙ୍କ ଚିକିତ୍ସା ପାଇଁ ଯୋଜନା ପରେ ଯୋଜନା କରୁଛନ୍ତି, କିନ୍ତୁ ସେହି ଯୋଜନା ଅପହଞ୍ଚ ହୋଇ ରହିଛି ରଞ୍ଜନଙ୍କ ପାଇଁ। କେବେ ସରକାରଙ୍କ ଦୃଷ୍ଟି ପଡ଼ୁଛି ଏହି ଅସହାୟ ରଞ୍ଜନ ଉପରେ, ତାହା ଦେଖିବାକୁ ବାକି ରହିଲା। ରେଢ଼ାକୋଲ୍ରୁ ଶଙ୍କର ପୃଷ୍ଟିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।